ଥରକର କଥା, ଜଣେ ସନ୍ଥ ପୁରୀରୁ ମଥୁରା ଅଭିମୁଖେ ଯାତ୍ରା କରୁଥିଲେ। ତାଙ୍କ ପାଖରେ ଅତ୍ୟନ୍ତ ସୁନ୍ଦର ମହାପ୍ରଭୁ ଜଗନ୍ନାଥଙ୍କ ଏକ ମୂର୍ତ୍ତି ଥିଲା, ଯାହାକୁ ସେ ସଦା ସର୍ବଦା ନିଜ ପାଖରେ ରଖୁଥିଲେ ଏବଂ ଅତି ପ୍ରେମ ଓ ଶ୍ରଦ୍ଧାର ସହ ପୂଜା ଅର୍ଚ୍ଚନା କରୁଥିଲେ। ସେ ଜଗନ୍ନାଥଙ୍କୁ କେବଳ ଏକ ମୂର୍ତ୍ତି ନୁହେଁ, ବରଂ ନିଜ ପ୍ରାଣଠାରୁ ଅଧିକ ପ୍ରିୟ ମନେ କରୁଥିଲେ। ଯେତେବେଳେ ସନ୍ଥ ଜଣକ ଟ୍ରେନରେ ଯାତ୍ରା କରୁଥିଲେ, ସେତେବେଳେ ସେ ଜଗନ୍ନାଥଙ୍କୁ ସାବଧାନତାର ସହ ନିଜ ପାଖ ସିଟରେ ରଖିଦେଲେ ଏବଂ ଅନ୍ୟ ସନ୍ଥମାନଙ୍କ ସହ ଭକ୍ତି କଥା ଓ ହରିଚର୍ଚ୍ଚାରେ ମଗ୍ନ ହୋଇଗଲେ। ଯେତେବେଳେ ଟ୍ରେନ୍ ଏକ ଷ୍ଟେସନରେ ଅଟକିଲା, ସମସ୍ତ ସନ୍ଥ ଓହ୍ଲାଇ ପଡ଼ିଲେ ଏବଂ ସତ୍ସଙ୍ଗର ମସ୍ତିରେ ଏତେ ଲୀନ ହୋଇଗଲେ ଯେ ସନ୍ଥ ଜଣକ ନିଜ ଝୋଲାଟିକୁ ଟ୍ରେନରେ ହିଁ ଭୁଲିଗଲେ, ଯେଉଁଥିରେ ତାଙ୍କର ପ୍ରିୟ ଜଗନ୍ନାଥ ରହିଥିଲେ। ଅନେକ ସମୟ ପରେ ଯେତେବେଳେ ସମସ୍ତ ସନ୍ଥ ଆଶ୍ରମରେ ପହଞ୍ଚିଲେ ଏବଂ ଭୋଜନ ପ୍ରସାଦର ସମୟ ହେଲା, ସେତେବେଳେ ସେହି ପ୍ରେମୀ ସନ୍ଥ ଜଣକ ନିଜ ଜଗନ୍ନାଥଙ୍କୁ ଖୋଜିଲେ, କିନ୍ତୁ ସେ କେଉଁଠି ହେଲେ ଦେଖାଗଲେ ନାହିଁ। ଏହା ଦେଖି ସନ୍ଥ ଅତ୍ୟନ୍ତ ବ୍ୟାକୁଳ ହୋଇ ଉଠିଲେ ଏବଂ ତାଙ୍କ ଆଖିରୁ ଲୁହ ବୋହିବାକୁ ଲାଗିଲା। ପ୍ରଭୁଙ୍କ ବିୟୋଗରେ ସେ ଅନ୍ନ ଜଳ ଗ୍ରହଣ କରିବା ମଧ୍ୟ ତ୍ୟାଗ କଲେ ଏବଂ ଅତ୍ୟନ୍ତ ଦୁଃଖୀ ହୋଇ ନିଜ ପ୍ରିୟ ଭଗବାନଙ୍କୁ ଡାକି ଡାକି କାନ୍ଦିବାକୁ ଲାଗିଲେ। ଅନ୍ୟ ସନ୍ଥମାନେ ତାଙ୍କୁ ବୁଝାଇବାକୁ ଚେଷ୍ଟା କଲେ ଏବଂ କହିଲେ ଯେ ସେମାନେ ତାଙ୍କୁ ନୂଆ ଓ ସୁନ୍ଦର ଜଗନ୍ନାଥ ମୂର୍ତ୍ତି ଆଣିଦେବେ। କିନ୍ତୁ ସେହି ସନ୍ଥ ବିନମ୍ରତାର ସହ କହିଲେ ଯେ ତାଙ୍କୁ କେବଳ ସେହି ଜଗନ୍ନାଥ ହିଁ ଦରକାର, ଯାହାକୁ ସେ ବର୍ଷ ବର୍ଷ ଧରି ପ୍ରେମପୂର୍ବକ ସେବା କରି ଆସୁଛନ୍ତି। ଏତିକି ବେଳେ ଜଣେ ସନ୍ଥ ପରାମର୍ଶ ଦେଲେ ଯେ ହୁଏତ ଜଗନ୍ନାଥ ଟ୍ରେନରେ ହିଁ ରହିଯାଇଥିବେ। ଏହା ଶୁଣି ସମସ୍ତ ସନ୍ଥ ତୁରନ୍ତ ଷ୍ଟେସନରେ ପହଞ୍ଚିଲେ ଏବଂ ଷ୍ଟେସନ ମାଷ୍ଟରଙ୍କୁ ସମସ୍ତ ଘଟଣା ଜଣାଇଲେ। ଷ୍ଟେସନ ମାଷ୍ଟର ଟ୍ରେନର ନାମ ଶୁଣି ଆଶ୍ଚର୍ଯ୍ୟ ହୋଇ କହିଲେ ଯେ ସେହି ଟ୍ରେନଟି ଅନେକ ଘଣ୍ଟା ହେବ ଷ୍ଟେସନରେ ଛିଡ଼ା ହୋଇଛି ଏବଂ କୌଣସି ପ୍ରକାରେ ଆଗକୁ ବଢ଼ିପାରୁନାହିଁ। ଇଞ୍ଜିନିୟର ମାନେ ଅନେକ ଥର ଯାଞ୍ଚ କଲେଣି, କିନ୍ତୁ କୌଣସି ଯାନ୍ତ୍ରିକ ତ୍ରୁଟି ମଧ୍ୟ ମିଳୁନାହିଁ। ଏହା ଶୁଣି ସନ୍ଥ ଜଣକ ଦୃଢ଼ ବିଶ୍ୱାସର ସହ କହିଲେ ଯେ ଏବେ ଟ୍ରେନ ନିଶ୍ଚୟ ଆଗକୁ ବଢ଼ିବ, କାରଣ ତାଙ୍କ ବିନା ତାଙ୍କ ପ୍ରିୟ ଜଗନ୍ନାଥ କେଉଁଆଡ଼େ ଯାଇପାରିବେ ନାହିଁ। ସନ୍ଥ ତୁରନ୍ତ ଟ୍ରେନର ସେହି ବଗି ଭିତରକୁ ଗଲେ ଏବଂ ଦେଖିଲେ ଯେ ଜଗନ୍ନାଥ ସେହି ସ୍ଥାନରେ ସୁରକ୍ଷିତ ଭାବେ ରହିଛନ୍ତି, ଯେଉଁଠି ସେ ତାଙ୍କୁ ପୂର୍ବରୁ ରଖିଥିଲେ। ନିଜ ପ୍ରିୟ କାଳିଆ ସାଆନ୍ତକୁ ଦେଖି ସନ୍ଥ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ଭାବବିହ୍ୱଳ ହୋଇ ତାଙ୍କୁ ହୃଦୟରେ ଲଗାଇ ଦେଲେ।